Hello everyone, welcome back to another video. ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଇନଫ୍ଲେସନ୍। ଇନଫ୍ଲେସନ୍ ଅର୍ଥ ହେଉଛି ଓଡ଼ିଆରେ ଯେଉଁଟାକି ମହଙ୍ଗା। ଆମ ଜିନିଷ କେମିତି ରେଟ୍ ବର୍ଷକୁ ବର୍ଷ ଗ୍ରୋ କରୁଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, 2015 ନା 17ରେ ଅଟା କିଲୋ କେତେ ଥିଲା, କମେଣ୍ଟ କରନ୍ତୁ। ତ ଗୋଟେ ଆପ୍ରୋକ୍ସିମେଟଲି କହୁଛି ମୁଁ, 20ରୁ 22 ଟଙ୍କା ଥିଲା। କିନ୍ତୁ ଆଜି ଅଟା କିଲୋ କେତେ ଅଛି? 42 ଟଙ୍କା ଅଛି। ତ ସେମିତି ତ ଯଦି ଦେଖିବାକୁ ଗଲେ ଅଟା କିଲୋ ଆମର ପୁରା ଡବଲ୍ ହେଇଯାଇଛି, ହଁ ନା ନାହିଁ? ସେମିତି ଯଦି ଆପଣଙ୍କ ପାଖରେ ସେଇ ଟାଇମ୍ରେ 100 ଟଙ୍କା କ୍ୟାସ୍ ଥିଲା, ତ 100 ଟଙ୍କା କ୍ୟାସ୍ ସପୋଜ୍ ଆପଣ ରଖିଦେଇଛନ୍ତି ବାକ୍ସରେ କିମ୍ବା ଆପଣଙ୍କ ଯେଉଁଠି ବି ରଖିଦେଇଛନ୍ତି କ୍ୟାସ୍, ତ ଆଜି ସେ 100 ଟଙ୍କାଟା କ'ଣ ବାକ୍ସ ଭିତରେ 200 ଟଙ୍କା ହେଇଯାଇଥିବ? ଜମା ବି ନୁହଁ। ତା ଅର୍ଥ କ'ଣ ହେଲା? ସେଇ ପଇସାର ଭ୍ୟାଲୁ କମିଗଲା। କାହିଁକିନା ସେଇ ଟାଇମ୍ରେ ଯଦି ଆପଣ କିଣିଥାନ୍ତେ, 100 ଟଙ୍କାରେ ନିହାତି ପାଞ୍ଚଟା ଅଟା ପକେଟ୍ ଆସିଥାନ୍ତା। କିନ୍ତୁ ଆଜି କେତେ ଆସିବ? ଦୁଇଟା ଅଟା ପକେଟ୍ ଆସିବ। ତ ସେଇଟା କୁହନ୍ତି ମହଙ୍ଗାଇ ବଢ଼ିଯାଇଛି। ଇନଫ୍ଲେସନ୍ର ଅର୍ଥ କ'ଣ? ଯଦି ମହଙ୍ଗାଇର ଅର୍ଥ କ'ଣ? ଅର୍ଥ ହେଉଛି, ସପୋଜ୍ ଏଇ ବର୍ଷ ବର୍ତ୍ତମାନ ଅଟା କିଲୋ କେତେ ଅଛି? 42। ତ ଆର ବର୍ଷକୁ ଅଟା କିଲୋ କେତେ ଥିବ? 45ରୁ 48 ଟଙ୍କା ନିହାତି ଥିବ। କାହିଁକିନା ବର୍ଷରେ ମହଙ୍ଗାଇ ବଢ଼ୁଛି। ତ ସେମିତି ଏଇ ପଇସାର ଭ୍ୟାଲ୍ୟୁ ବି ବର୍ଷକୁ ବର୍ଷ କ'ଣ ହେଉଛି? ତଳକୁ ଖସୁଛି। ତଳକୁ ଖସିବନି ବୋଲି ସେଇଟାକୁ ମ୍ୟାନେଜ୍ କରିକି କେମିତି ଚାଲିବେ? ନିହାତି ଆପଣ କ'ଣ କରିପାରିବେ? ରିଏଲ୍ ଇଷ୍ଟେଟ୍, ସେଥିରେ ପଇସା ଇନଭେଷ୍ଟ କରିପାରିବେ। କିନ୍ତୁ ସେଥିରେ ବହୁତ ପଇସା ଦରକାର, ଏକାବେଳେ ହ୍ୟୁଜ୍ ଆମାଉଣ୍ଟ ଦରକାର। ଆଉ ଆପଣ ରେଣ୍ଟାଲ ଇନକମ୍, ଯଦି ଆପଣଙ୍କ ପାଖରେ ଘର ଅଛି, ରେଣ୍ଟାଲ ଇନକମ୍ରେ ପଇସା ଇନକମ୍ କରିପାରିବେ। କିନ୍ତୁ ଯଦି କିଛି ନ ହେଉଛି, ଷ୍ଟକ୍ସ, ବଣ୍ଡ, ଗୋଲ୍ଡ, ଏଥିରେ ଇନଭେଷ୍ଟ କରିକି ବି ସେ ପଇସାକୁ ଆଟଲିଷ୍ଟ ଆପଣ କ'ଣ କରିପାରିବେ? ଏଫ୍ ଡି, ଏଫ୍ ଡିରୁ ତ ଉପରକୁ ନିହାତି, ଫିକ୍ସଡ ଡିପୋଜିଟ୍ରୁ ଉପରକୁ ନିହାତି ଆପଣଙ୍କୁ ବାଲାନ୍ସ ଦରକାର। ଡିପୋଜିଟ୍ ହେଉଛି କ'ଣ? ଯେମିତିକି ଆପଣ ଆକାଉଣ୍ଟ ଖୋଲିଲେ, ସେଠି ଫିକ୍ସଡ ଡିପୋଜିଟ୍ରେ ଆପଣଙ୍କୁ ମିନିମମ୍ 8% ରିଟର୍ଣ୍ଣସ୍ ଦେବେ। ତ ଆପଣ ଫିକ୍ସଡ ଡିପୋଜିଟ୍ର ଉପରକୁ ନିହାତି ଦରକାର। ତ ଏହା କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ପଇସାଟାକୁ ବାଲାନ୍ସ ହେଇକି ଚଳିବ। ତ ଯେତେବେଳେ ଯେତିକି ଆଟଲିଷ୍ଟ ଆପଣଙ୍କ ଲାଭ ନ ହେଉ, କିନ୍ତୁ ଆପଣଙ୍କ ଯେଉଁଟା ମହଙ୍ଗାଇ, ମାନେ ପ୍ରତିବର୍ଷ ଯେମିତି ଦରଦାମ ବଢ଼ୁଛି, ସବୁ ତେଲ ହେଉ, ସବୁ ଜିନିଷର ଦରଦାମ ବଢ଼ୁଛି, ସେଇ ଅନୁସାରେ ଆପଣଙ୍କ ପଇସାର ଭ୍ୟାଲ୍ୟୁଟା ବି ଆଟଲିଷ୍ଟ ନ ବଢ଼ୁ କିନ୍ତୁ ନ ଖସୁ ବି, ବାଲାନ୍ସ ହେଇକି ଚାଲୁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ଦରକାର? ନିହାତି ଭାବେ ଇନଭେଷ୍ଟ କରିବା ଦରକାର, ଯେଉଁଥିରେ ବି ହେଉ। ଆପଣଙ୍କ ବିଜନେସ୍ରେ ହେଉ, ରିଏଲ୍ ଇଷ୍ଟେଟ୍ରେ ହେଉ, ଆପଣଙ୍କ ରେଣ୍ଟାଲ ଇନକମ୍ରେ ହେଉ, ଆପଣ ଷ୍ଟକ୍ସରେ ହେଉ, ବଣ୍ଡରେ ହେଉ ୟା ଗୋଲ୍ଡରେ ହେଉ, ଯେଉଁଥିରେ ବି ହେଉ, ଆପଣ ଇନଭେଷ୍ଟ ନିହାତି ଭାବେ କରିବା ଦରକାର। ଆପଣଙ୍କ ପାଖରେ ଯଦି ଲକ୍ଷେ ଟଙ୍କା କି 10 ଲକ୍ଷ ଟଙ୍କା ବି ରଖିଛନ୍ତି, କିନ୍ତୁ ଆଜି ରଖିଛନ୍ତି, 10 ବର୍ଷ ପରେ ଦେଖିବେ ସେ ପଇସାର ଆଉ ଭ୍ୟାଲୁ ହିଁ ନଥିବ। କାହିଁକିନା ଦେଖୁଥିବେ, 4 ଅଣେ, 8 ଅଣେ, 5 ଟଙ୍କା, 10 ଟଙ୍କାର ଭ୍ୟାଲୁ ଆଗରୁ କେତେ ଥିଲା, କେତେ ଚକୋଲେଟ୍ ଆସୁଥିଲା, କିନ୍ତୁ ଏବେ ତାର ଭ୍ୟାଲୁ କିଛି ହିଁ ନାହିଁ। ତ ଏଇ ଜିନିଷକୁ ହିଁ ଇନଫ୍ଲେସନ୍ କହିଥାନ୍ତି। ତ ଇନଫ୍ଲେସନ୍ ପାଇଁ ଆପଣଙ୍କ ପାଇଁ ଟିପ୍ସ ରହିବ କି ଆପଣ ନିହାତି ଭାବେ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। କେଉଁଠି ବି ଆପଣ ଇନଭେଷ୍ଟ କରିପାରିବେ। ତ ଆଜିର ଟପିକ୍ ଏଇଆ ହିଁ ଥିଲା। ତ ରହିଲି, ଆଗାମୀ ଏମିତି କିଛି ଫାଇନାନ୍ସିଆଲ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।